ନମସ୍କାର ସାଙ୍ଗମାନେ, ମୁଁ ଜୟସ୍ମିତା। ଆପଣମାନେ ତ ଜାଣନ୍ତି ମୁଁ ଜଣେ ସୋସିଆଲ ମିଡ଼ିଆ କଣ୍ଟେଣ୍ଟ କ୍ରିଏଟର, କିନ୍ତୁ କ୍ୟାମେରା ପଛରେ ମୁଁ ବୋଧେ ଜଣେ ଗୃହିଣୀ ଏବଂ ଜଣେ ମା। ଘର ସମ୍ଭାଳିବା ସହିତ ଆପଣମାନଙ୍କ ପାଇଁ ଏଇ ନୂଆ ନୂଆ ଭିଡ଼ିଓ ବନେଇବାକୁ ମୋତେ ବହୁତ ଭଲ ଲାଗେ। ଆଜିର ଏଇ ସ୍ପେଶାଲ ରେସିପିଟି ମୁଁ ମୋ ପରିବାର ପାଇଁ ବନାଉଛି। ସତ କହିବାକୁ ଗଲେ ମୋ ହଜବେଣ୍ଡଙ୍କ ବିନା ଏଇ ଭ୍ଲଗିଂ ସଫର ଏତେ ସହଜ ହୋଇପାରିନଥାନ୍ତା। ତେଣୁ ଭାବିଲି ତାଙ୍କ ପାଇଁ ଓ ପୁଅ ପାଇଁ କିଛି ଖାସ୍ ବନେଇବି, ଯେମିତି ଆଜି ଢାବା ଷ୍ଟାଇଲ୍ ପଞ୍ଜାବୀ ଏଗ୍ କରି। ଦେଖନ୍ତୁ, ପ୍ରଥମେ ଅଣ୍ଡାକୁ ଭାଜିଲା ବେଳେ ସେଥିରେ କିଛି ଲଙ୍କାଗୁଣ୍ଡ, ହଳଦୀ ଦେଇଛି। ଏହାକୁ ଆକର୍ଷଣୀୟ ରଙ୍ଗ ଦେଖାଯାଉଛି। ଏହି ମସଲା ଏହାର କ୍ରିମି ଟେକ୍ସଚର ପାଇଁ ମୁଁ ଏଥିରେ ସ୍ପେଶାଲ ଟମାଟୋ ଓ ଦହିର ପେଷ୍ଟ ବ୍ୟବହାର କରିଛି। ମସଲା କଷିଲା ବେଳେ ସେଇ ବାସ୍ନାକୁ ପୁରା ପଞ୍ଜାବୀ ଢାବାର ଅନୁଭୂତି ହେବ। ଜଣେ ମା ହିସାବରେ ମୁଁ ସବୁବେଳେ ଚେଷ୍ଟା କରେ ଖାଦ୍ୟ ଯେମିତି ସ୍ୱାଦିଷ୍ଟ ହେବ, ସେମିତି ହେଲ୍ଦି ମଧ୍ୟ ରହିବ। ମୋ ପୁଅ ମଧ୍ୟ ଏଇ ଅଣ୍ଡା ତରକାରୀକୁ ବହୁତ ଭଲ ପାଏ। ହେଇଗଲା ମୋର ଗରମ ଗରମ ଅଣ୍ଡା ପଞ୍ଜାବୀ ଷ୍ଟାଇଲ୍। ଟିକେ ଗରମ ମସଲା ପକାଇଦେଲି, ଲାଷ୍ଟ ଗୋଟେ କସ୍ତୁରୀ ମେଥି, ଧନିଆ ପତ୍ର ଦେଇ ହେଇଗଲା ଅଣ୍ଡା। ନିହାତି ଟ୍ରାଏ କରିବେ। Bye bye.